ଆସନ୍ତାକାଲିଠୁ ଆମର ଲକଡାଉନ୍ ଆରମ୍ଭ ହେବ ଆଉ ୱିକ୍ ଏଣ୍ଡସରେ ଆପଣଙ୍କର କମ୍ପ୍ଲିଟ୍ ଭାବରେ ସଟ୍ଡାଉନ୍ ରହିବ। ଏହି ସମୟମାନଙ୍କରେ ଆମେ ଯେଉଁ ଜରୁରୀକାଳୀନ ସେବା ଯେତିକି ଅଛି, ମେଡ଼ିକାଲ ହେଉ, ଆପଣଙ୍କର ୱାଟର ସର୍ଭିସେସ୍ ହେଉ, ଇଲେକ୍ଟ୍ରିକାଲ ସର୍ଭିସେସ୍ ହେଉ, ଏସବୁ ଚାଲିବ ଠିକ୍ ଭାବରେ। ତା ଛଡ଼ା ଆମେ ଯେତିକି ଆମର ଏସେନ୍ସିଆଲ୍ ଆଇଟମ୍ସ ଅଛି, ଗ୍ରୋସରୀ ହେଇଯାଉ, ଭେଜିଟେବୁଲ୍ ହେଇଯାଉ, ଆପଣଙ୍କର ମିଲ୍କ ପ୍ରଡ଼କ୍ଟ ହେଇଯାଉ, ବେବି ପ୍ରଡ଼କ୍ଟସ୍ ହେଇଯାଉ, ଏସବୁ ଦୋକାନ ମାନେ ଖୋଲା ରଖିବେ। କିନ୍ତୁ ସେସବୁ ଜାଗାରେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମେଣ୍ଟେନ୍ କରିବା ପାଇଁ ଆମେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତ ଲୋକଙ୍କ ଅନୁରୋଧ ଯେ ବେଶୀ ଦୂରକୁ ନ ଆସି ନିଜ ଘର ପାଖରେ ଥିବା ଦୋକାନ ପାଖରୁ ଆପଣମାନେ ଯାଇକି କିଣାକିଣି କରିକି ଆପଣଙ୍କ ଘରକୁ ଆସନ୍ତୁ। ଅତ୍ୟାବଶ୍ୟକ ନହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏ ଡିସିଜନ୍ ଯେଉଁ ନିଆହେଇଛି, ଏଟା ଯେଉଁ ଜନଗହଳି ହେଉଛି ବିଭିନ୍ନ ଜାଗାରେ, ସେଠି କେମିତି ସଂକ୍ରମଣ ରୋକିବା ପାଇଁ ଏହା ଏକ ପଦକ୍ଷେପ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ହେଲେ ହିଁ ସମସ୍ତଙ୍କର ଆମେ ଏ ଟ୍ରାନ୍ସମିସନ୍ ଯେଉଁ ଭାଇରସ୍ ରହୁଛି, ଚେନ୍ଟାକୁ ବ୍ରେକ୍ କରିପାରିବା। ତେଣୁ ସବୁ ଜାଗାରେ ଆପଣଙ୍କର ଯେତିକି ଏସେନ୍ସିଆଲ୍ ଆଇଟମ୍ସର ଦୋକାନ ଅଛି, ଯଥା ଆପଣଙ୍କର ଗ୍ରୋସରୀ ଆଇଟମ୍ ହେଇଗଲା, ଆପଣଙ୍କର ଭେଜିଟେବୁଲ୍ ଆଇଟମ୍ ହେଇଗଲା, ଫ୍ରୁଟ୍ସ ହେଇଗଲା, ମିଲ୍କ ପ୍ରଡ଼କ୍ଟ ହେଇଗଲା, ଏ ସବୁ ଦୋକାନ ଆପଣମାନଙ୍କର ଖୋଲା ରହିବ। ଘର ପାଖ ଦୋକାନରୁ ନେଇ ନିଅନ୍ତୁ, ଦୂରକୁ ଟ୍ରାଭେଲ୍ କରନ୍ତୁ ନାହିଁ। ଏହା ଛଡ଼ା ସବୁ ପ୍ରକାର ଆମର ଯେତିକି ମେଡ଼ିସିନ ଦୋକାନ ରହିବ ଆଉ ମେଡ଼ିକାଲ ଇମ୍ପ୍ଲିମେଣ୍ଟସ୍ ଦୋକାନ ରହିବ, ସେଗୁଡ଼ା ସବୁ ଖୋଲା ରହିବ, ତାକି କାହାକୁ କିଛି ଯଦି ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି, ସିଏ ଇମିଡ଼ିଏଟଲି ଦୋକାନକୁ ଯାଇକି ପ୍ରୋକ୍ୟୁର୍ କରିପାରିବ। ପ୍ଲସ୍ ଆମେ ବିଭିନ୍ନ ଦୋକାନକୁ ମଧ୍ୟ ଟ୍ୟାଗ୍ କରୁଛୁ, ଯେଉଁମାନେ ହୋମ୍ ଡେଲିଭରି ମଧ୍ୟ ଦେଇପାରିବେ। ତା ଛଡ଼ା ଆପଣଙ୍କର ମେଡ଼ିକାଲ ସର୍ଭିସେସ୍ ସବୁ ଖୋଲା ରହିବ। ପ୍ଲସ୍ ଯେଉଁ ଟେଷ୍ଟିଂ ଡ୍ରାଇଭ୍ ଚାଲିଛି ଆଉ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, ସେ ମଧ୍ୟ ଚାଲୁଥିବ। ତେଣୁ ଏସବୁ ଅତ୍ୟାବଶ୍ୟକ ଜିନିଷ ଚାଲିବ ଏବଂ ଲୋକମାନେ ଏଇଠି ଆସିକି ନିଜର ତ ଟେଷ୍ଟିଂ କରିପାରିବେ ଆଉ ଯେତେବେଳେ ଭ୍ୟାକ୍ସିନେସନ୍ର ତାଙ୍କର ପାଳି ଆସିବ, ସେମାନେ ଯାଇକି ଭ୍ୟାକ୍ସିନେସନ୍ ମଧ୍ୟ ନେଇପାରିବେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ନିଜ ଘରୁ ବେଶୀ ଡିଷ୍ଟାନ୍ସ ଟ୍ରାଭେଲ୍ କରନ୍ତୁ ନାହିଁ। ଅତ୍ୟାବଶ୍ୟକ ମାନେ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ତାପରେ ଘର ପାଖରେ ଯେଉଁମାନଙ୍କର ଦୋକାନ ଅଛି, ସେମାନେ ନିଶ୍ଚିତ ଭାବରେ ଘର ପାଖରୁ ହିଁ ଯାଇକି ନିଜ ଜିନିଷ କିଣନ୍ତୁ। ଆଉ ଯେଉଁମାନଙ୍କର ଟିକେ ଦୂର ପଡ଼ୁଛି, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେମିତି ଶୀଘ୍ର ଯାଇକି ଗ୍ରୋସରୀ ଦୋକାନରୁ ଜିନିଷ ନେଇ ଆସିବେ। ଏଇ ସବୁ ଏସେନ୍ସିଆଲ୍ ଆଇଟମ୍ ଦୋକାନ ଛାଡ଼ିଦେଲେ ଆମେ ଆଉ ବାକି କାହାକୁ କୌଣସି ବଡ଼ ମାର୍କେଟକୁ ମଧ୍ୟ ଆଲାଉ କରୁନାହୁଁ। କଳାବଜାରୀ ହେବାର ସମ୍ଭାବନା ଅଛି, ଯେମିତି ଆଜି ଦେଖାଯାଉଥିଲା ରେଡ୍ ବି ମଧ୍ୟ ଆରମ୍ଭ ବିଭିନ୍ନ ଜାଗାରେ ଏଇଟା ରେଡ୍ ହେଇଛି। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଆମର ଯେଉଁ ଟିମ୍ ଅଛି, ଆମର ଏସିଏସ୍ଙ୍କ ସହିତ ଟିମ୍ ମଧ୍ୟ ଯାଉଛି, ବୁଲୁଛି ଏବଂ ଯେଉଁଠି ଯେଉଁଠି ଏ ପ୍ରକାର ହେଉଛି, ଆଜି ଯେମିତି ରେଡ୍ ହେଇଛି, ସେମିତି ରେଡ୍ ଅବ୍ୟାହତ ରହିବ। ଇଭିନ୍ ଆମର ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ବିଭିନ୍ନ ମେଡ଼ିକାଲ ସପ୍ସରେ ଯାଇକି ମଧ୍ୟ ସେ ରେଟ୍ସ ଗୁଡ଼ାକୁ ମଧ୍ୟ ଦେଖୁଛନ୍ତି। କେଉଁଠି ବି ଏ ପ୍ରକାର ଯଦି ହେବ, ଆଇନର ଉଲ୍ଲଂଘନ ହେବ, ତାଙ୍କ ଏଗେନଷ୍ଟରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଜାର ବର୍ତ୍ତମାନ ଗୋଟେ କଳାବଜାରୀ ସମ୍ଭାବନା ଅଛି, ଯେମିତି ଗତକାଲି ଭିଡ଼ ଥିଲା, ଆଜି ବି ଭିଡ଼ ରହିଛି। ସେଥିରେ ମଧ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମେ ଜଣାଇ ଦେଇଛୁ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ନଜର ରଖୁଛି। ଯିଏ ବି ଆଇନର ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଆକ୍ସନ ମୋଡରେ ପ୍ରଶାସନ ରହିବା ଦରକାର, ଲୋକ ମାନୁନାହାନ୍ତି। ନିଶ୍ଚିତ ଭାବରେ ଆମେ ସେଇପାଇଁ ଏବେ ଲକଡାଉନ୍ ଆଉ ୱିକେଣ୍ଡରେ ଯେଉଁ ସଟ୍ଡାଉନ୍ ରହୁଛି, ସେ ପ୍ରୋସେସଟାକୁ କରୁଛୁ। ଆଉ ଯିଏ ବି ଏଥରକ ଉଲ୍ଲଂଘନ କରିବ ଏଇ ଲକଡାଉନ୍ ସଟ୍ଡାଉନ୍ ସମୟରେ, ଏସେନ୍ସିଆଲ୍ ସର୍ଭିସେସ୍ ହେଇନଥିଲେ, ହେଲ୍ଥ ସର୍ଭିସେସ୍ ନ ହେଇଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, ଦେଖିବାକୁ ଗଲେ ଯେଉଁ ସହରରେ ଯେଉଁ ଅନେକ ଜନଗହଳି ଯେଉଁ ଭରିବା ଅଞ୍ଚଳ ଅଛି, ତାହାକୁ କିଭଳି ଆରଏମସି ନିୟନ୍ତ୍ରଣ କରିବା ପାଇଁ? ଜନଗହଳି ଅଞ୍ଚଳରେ ଆମେ ବିଭିନ୍ନ ଜାଗାରେ ଯେଉଁଠି ମାର୍କେଟ ଅଛି, ବହୁତ ପାଖାପାଖି ଅଛି, ତାକୁ ସ୍ପ୍ରେଡ୍ ଆଉଟ୍ କରୁଛୁ। ଲାଷ୍ଟ ଇୟର୍ ଯେମିତି ଆମେ ବିଭିନ୍ନ ମାର୍କେଟ୍ସ ଗୁଡ଼ାକୁ ଆମେ ଓପେନ୍ ଅପ୍ କରିଥିଲୁ, ଏବେ ବି ଗୁଡ଼ାଏ ମାର୍କେଟ ଓପେନ୍ ଅପ୍ କରିଦେଇଛୁ। ଏମିତି ସେକ୍ଟର 19ର ଫିଲ୍ଡ ଅଛି, ଆପଣଙ୍କର ଉଦିତ ନଗର ପଡ଼ିଆ ଅଛି, ବିଭିନ୍ନ ପଡ଼ିଆରେ ଯେଉଁଠି ସ୍ପେସ୍ ଅଛି, ସେଇଠି ଆମେ ମାର୍କେଟକୁ ଓପେନ୍ ଅପ୍ କରିଦେଉଛୁ। ତାହେଲେ ଗହଳି ବେଶୀ ହେବନି, ଆପ୍ରୋପ୍ରିଏଟ୍ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମେଣ୍ଟେନ୍ କରିକି ଲୋକମାନେ ନିଜର ଜିନିଷ ବି କିଣିପାରିବେ ଆଉ ସଂକ୍ରମଣକୁ ଆମେ ମଧ୍ୟ କମେଇ ଦେଇପାରିବେ। ସାର୍, କେତୋଟି ଟିମ୍ ଗଠନ କରାଯାଇଛି ଆରଏମସି ପକ୍ଷରୁ ଯେ ଯେଉଁ ଯେଉଁ ଇଏ କରାଯିବ, ଯେଉଁ ସାମାଜିକ ଦୂରତା ବଜାୟ? ଦେଖନ୍ତୁ, ଆମର ଅଲରେଡ଼ି ପୋଲିସ ପ୍ରଶାସନ ସହିତ ମିଶିକି 10ଟି ଟିମ୍ ଚାଲିଛି। ତା ଛଡ଼ା ଆମର ମାର୍କେଟ ଏରିଆ ପାଇଁ ସ୍ପେଶାଲାଇଜ୍ 5ଟା ଟିମ୍ ଅଛି, ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି ଆଉ ରେଡ୍ କରୁଛନ୍ତି। ତା ଛଡ଼ା କାଲିଠୁ ମଧ୍ୟ ଆମେ ସମସ୍ତେ ଫିଲ୍ଡକୁ ଯିବା, ବୁଲିବା ଏବଂ ଦେଖିବା ଯେ ଯେମିତି ନିୟମ ସବୁ କଡ଼ାକଡ଼ି ଫଲୋ ହେଉଛି ନା ନାହିଁ। ଏହା ଛଡ଼ା ଆମର ଯେଉଁ ଅଛନ୍ତି ଟ୍ୟାକ୍ସ କଲେକ୍ଟର୍ସ ମାନେ, ପ୍ଲସ୍ ଆମର ଯେଉଁମାନେ ସ୍ୱଚ୍ଛ ସୁପରଭାଇଜର ମାନେ ୱାର୍ଡ଼ ୱାଇଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ନିର୍ଦ୍ଦେଶ ଦିଆହେଇଛି ଯେ ଆପଣମାନେ ଯାଇକି ଆପଣଙ୍କ ଏରିଆକୁ ଠିକ୍ ଭାବରେ ଦେଖନ୍ତୁ ଏବଂ ଯେଉଁ ୱାର୍ଡ଼ କମିଟି ଅଛି, ସେମାନେ ମଧ୍ୟ ଠିକ୍ ଭାବରେ ଏଟାକୁ ଦେଖିକି ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ହେଉଛି ଆମକୁ ଜଣାନ୍ତୁ, ଆମେ ସେଠି ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଲୋକ ଗୋଟେ